Welcome back to GAGNAN. Aback. Aback. এই আবেগ শব্দটিକୁ adverb বা noun ରୂପେ ପ୍ରୟୋଗ କରାଯାଇଥାଏ। ଏହାର ଓଡ଼ିଆ ଅର୍ଥ ଗୁଡ଼ିକ ହେଲେ ବିସ୍ମିତ। ଏହାର ମାନେ to be very shocked or surprised ଅର୍ଥାৎ ବହୁତ ବିସ୍ମିତ କିମ୍ବା ଆଶ୍ଚର୍ଯ୍ୟାନ୍ୱିତ ବା ଚକିତ ହୋଇଥିବା। ଆଶ୍ଚର୍ଯ୍ୟାନ୍ୱିତ, ବିଚଳିତ, ପଛରେ, ପଶ୍ଚାତରେ, ପଶ୍ଚାତ ଦିଗକୁ। ଏହି ଶବ୍ଦର ଅର୍ଥକୁ ଭଲ ଭାବରେ ବୁଝିବା ପାଇଁ କେତୋଟି ଉଦାହରଣ ଗୁଡ଼ିକୁ ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ, I was somewhat taken aback by her honesty. ତାଙ୍କର ସଚ୍ଚୋଟତା ଦ୍ୱାରା ମୁଁ କିଞ୍ଚିତ ପରିମାଣରେ ବିସ୍ମିତ ହୋଇଯାଇଥିଲି। She was taken aback. She was taken aback. ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା।